ହାତୀ ଆଉ କାଉ ବିଲୁଆକୁ ସବୁ ସତ କଥା କହିଦେଲେ। ଆମେ ଦୁଇଜଣ ତମର ସବୁ କଥାକୁ ଆଗରୁ ଜାଣି ସାରିଥିଲୁ ଯେ ତମେ ଦୁଇଜଣ କେତେବେଳେ କେଉଁ ରାସ୍ତା ଦେଇ ଖାଦ୍ୟ ଖାଇବାକୁ ଆସିବ। ସେଥିପାଇଁ ଆମେ ଦୁଇଜଣ ଆଗରୁ ଆସି ଏହି ମାଟି ଗାତ ଖୋଳିଛୁ। କାହିଁକି ନା ବିଲୁଆ ମାଟି ଗାତ ଭିତରେ ପଶିଗଲା ପରେ ହାତୀ ଜଙ୍ଗଲର ରାଜା ହୋଇଯିବ ଆଉ କାଉ ଠେକୁଆକୁ ମାରି ତାର ମାଂସକୁ ଖାଇପାରିବ। ଏତିକି କହିବା ପରେ ହାତୀ ବିଲୁଆକୁ ମାରିବା ପାଇଁ ଚେଷ୍ଟା କଲା। ଏତିକି ବେଳେ ଠେକୁଆ ଆସି ପହଞ୍ଚିଗଲା ଆଉ ତା ସାଙ୍ଗକୁ ଛାଡ଼ିବା ପାଇଁ କହିଲା, ମୋ ସାଙ୍ଗକୁ ଛାଡ଼ି ଦିଅ। ଆଲୋ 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 ମାଲି ଠପ, କ'ଣ କହିଲୁ ବା? ତୋ ସାଙ୍ଗକୁ ଛାଡ଼ିଦେବୁ? ଆଉ ତୋ ସାଙ୍ଗ କ'ଣ ଜଙ୍ଗଲର ରାଜା ହୋଇଯିବ? ନାଇଁ, ଆମକୁ ଜଙ୍ଗଲରେ ଶାସନ କରିବା କିଛି ଦରକାର ନାହିଁ। ବାସ୍ ତମେ ମୋ ସାଙ୍ଗକୁ ଛାଡ଼ି ଦିଅ। କ'ଣ କହିଲୁ ମୂର୍ଖ ଠେକୁଆ? ତୋ ସାଙ୍ଗକୁ ଛାଡ଼ିଦେବୁ? ଏହା ଅସମ୍ଭବ। ଠେକୁଆ ଏତିକି ଶୁଣି ସାରିବା ପରେ ତା ମନକୁ ମନ ଗୁଣୁଗୁଣୁ ହେବାକୁ ଲାଗିଲା। ପରେ କିଛି କ୍ଷଣ ମଧ୍ୟରେ ଗୋଟିଏ ମଙ୍କି କିଙ୍ଗ ଆସି ପହଞ୍ଚିଗଲା ଆଉ ଠେକୁଆ ମଙ୍କି କିଙ୍ଗକୁ କହିଲା, ମଙ୍କି କିଙ୍ଗ, ଏଇମାନେ ମୋ ସାଙ୍ଗ ବିଲୁଆକୁ ମାଟି ଗାତ ଭିତରେ ରଖି ତାକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ମୋ ସାଙ୍ଗ ବିଲୁଆକୁ ରକ୍ଷା କର। ହଁ, ମୁଁ ନିଶ୍ଚିତ ଭାବରେ ତମ ସାଙ୍ଗ ବିଲୁଆକୁ ସାହାଯ୍ୟ କରିବି। ଆଉ ମୁଁ ତମ ଦୁଇଜଣଙ୍କୁ ଆଦେଶ ଦେଉଛି, ତମେ ବିଲୁଆକୁ ଛାଡ଼ିଦିଅ। କ'ଣ କହିଲୁ ମୂର୍ଖ ମାଙ୍କଡ଼? ମୁଁ ବିଲୁଆକୁ ଛାଡ଼ିଦେବି? ଆରେ ମୂର୍ଖ ମାଙ୍କଡ଼, ତୋର ବଞ୍ଚିବାର ଅଛି ତ ଏଠୁ ପଳା। ଆଲୋ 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 ମଲି ଠପ, ହଇରେ ମୂର୍ଖ ମାଙ୍କଡ଼, ତୁ କହିବାକୁ କିଏ ବା? ମଙ୍କି କିଙ୍ଗ ଏତିକି ଶୁଣି ସାରିବା ପରେ ରାଗରେ ଯୁଦ୍ଧ ଆରମ୍ଭ କରିଦେଲା। କିଛି ସମୟ ଯୁଦ୍ଧ ଚାଲିବା ପରେ ମଙ୍କି କିଙ୍ଗ ହାତୀ ଆଉ କାଉକୁ ବନ୍ଦୀ କରିଦେଲା ଆଉ କହିଲା ଯେ ଏମାନଙ୍କୁ ଜୀବନରୁ ମାରିଦେବା ପାଇଁ। ପରେ ମଙ୍କି କିଙ୍ଗ ମାଟି ଗାତ ଭିତରୁ ବିଲୁଆକୁ ବାହାର କରିସାରିବା ପରେ ମଙ୍କି କିଙ୍ଗକୁ ବିଲୁଆ କହିଲା ଯେ ହାତୀ ଆଉ କାଉକୁ ଜୀବନରୁ ନ ମାରି ଛାଡ଼ିଦେବା ପାଇଁ। କିନ୍ତୁ ମଙ୍କି କିଙ୍ଗ ବିଲୁଆର କଥାକୁ ଶୁଣିଲା ନାହିଁ। ପରେ ଠେକୁଆ ମଙ୍କି କିଙ୍ଗ ପାଖରେ ନେହୁରା ହେବାରୁ ମଙ୍କି କିଙ୍ଗ ହାତୀ ଆଉ କାଉକୁ ନ ମାରି ଛାଡ଼ିଦେଲା। ପରେ ହାତୀ ଆଉ କାଉ ମଧ୍ୟ ନିଜ ନିଜର ଭୁଲକୁ ମାନିଲେ। ମଙ୍କି କିଙ୍ଗ, ଆମର ବହୁତ ବଡ଼ ଭୁଲ ହୋଇଯାଇଛି, ଆମକୁ କ୍ଷମା କରିଦିଅ। ହଁ ମଙ୍କି କିଙ୍ଗ, ଆମକୁ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ କରିବୁନୁ, ଆମକୁ କ୍ଷମା କରିଦିଅ। ପରେ ମଙ୍କି କିଙ୍ଗ ହାତୀ ଆଉ କାଉକୁ ନ ମାରି ଛାଡ଼ିଦେଲା ଆଉ ଠେକୁଆକୁ ଅନୁମତି ମାଗି ମଙ୍କି କିଙ୍ଗ ସେଠୁ ଚାଲିଗଲା। ପରେ ହାତୀ ଆଉ କାଉ ମଧ୍ୟ ସେଠୁ ଚାଲିଗଲେ। ପରେ ବିଲୁଆ ଠେକୁଆକୁ ପଚାରିଲା ଯେ ତମେ ମଙ୍କି କିଙ୍ଗ ସହିତ କେମିତି ଚିହ୍ନା ହେଲ? ଓକେ ହଉ ଓକେ ହଉ ଓକେ ହଉ ସଙ୍ଗାତେ, ତମେ ମଙ୍କି କିଙ୍ଗ ସହିତ କେମିତି ଦେଖା ହେଲ? ଏଇ କଥା ତ ମୋତେ କେବେ କାହିଁ କହିନ? ଓହୋ ସଙ୍ଗାତେ, ମୁଁ ତ ନଥିଲେ କିଛି ହବନି ଆଉ। ନାଇଁ ସଙ୍ଗାତେ, ମୁଁ ଏଇ କଥା ତମକୁ କହିବା ପାଇଁ ଭୁଲି ଯାଇଥିଲି। ଓକେ ହଉ ଓକେ ହଉ ଓକେ ହଉ, ତାହେଲେ ଏବେ କୁହ କେମିତି ସାଙ୍ଗ ହେଲ? ହଁ ସଙ୍ଗାତେ, ମୁଁ କହୁଛି, ତମେ ଶୁଣ। ପରେ ଠେକୁଆ ବିଲୁଆକୁ କହିଲା ଯେ ମୁଁ ଥରେ ଖାଦ୍ୟ ପାଇଁ ଘୁରି ବୁଲୁଥିଲି ଆଉ ମୋ ଅଜାଣତରେ ମଙ୍କି କିଙ୍ଗକୁ ବନ୍ଦୀ କରି ରଖାଯାଇଥିବା ଚେନ୍ରେ ମୋ ଗୋଡ଼ ବାଜିଗଲା ଆଉ ଚେନ୍ ବାହାରି ପଡ଼ିବାରୁ ମଙ୍କି କିଙ୍ଗ ସେଠୁ ମୁକୁଳିଗଲା ଆଉ ଖୁସିରେ ମୋତେ କହିଲା ଯେ ଆଜିଠାରୁ ତମେ ମୋର ସାଙ୍ଗ। ତମେ ମୋତେ କେବେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ମୋତେ ଡାକିବ, ମୁଁ ଶୀଘ୍ର ତମ ପାଖରେ ଆସି ପହଞ୍ଚିଯିବି। ଆଉ ସେଇଦିନ ଠାରୁ ମଙ୍କି କିଙ୍ଗ ମୋର ସଙ୍ଗାତ ହୋଇଗଲା। ଓକେ ହଉ ଓକେ ହଉ ଓକେ ହଉ ସଙ୍ଗାତେ, ତମେ ମୋ ଜୀବନ ରକ୍ଷା କରିଥିବାରୁ ତମକୁ ବହୁତ ଧନ୍ୟବାଦ। ଓହୋ ସଙ୍ଗାତେ, ମୁଁ ତ ନଥିଲେ କିଛି ହବନି ଆଉ। ଓକେ ହଉ ଓକେ ହଉ ଓକେ ହଉ। ଏପଟେ କ'ଣ ହୋଇଛି, ହାତୀ ଆଉ କାଉ ବିଲୁଆ ଆଉ ଠେକୁଆଠୁ ନିଜର ପ୍ରତିଶୋଧ ନେବା ପାଇଁ ନୂଆ ଯୋଜନା ଆରମ୍ଭ କରିଲେ
ଆଉ କାଉ ହାତୀକୁ କହିଲା, ଆଲୋ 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 ମଲି ଠକ ସଙ୍ଗାତେ, ମୁଁ ବିଲୁଆ ଆଉ ଠେକୁଆଠୁ ପ୍ରତିଶୋଧ ନେବା ପାଇଁ ମୋର ସାଙ୍ଗ ଡ୍ରାଗନ କାଉକୁ ଡାକିବି, ଆଉ ମୁଁ ସେମାନଙ୍କଠୁ ପ୍ରତିଶୋଧ ନେବି। ହଁ ସଙ୍ଗାତେ, ଆମେ ସେମାନଙ୍କଠୁ ପ୍ରତିଶୋଧ ନେବା। ତମେ ତମ ସାଙ୍ଗ ଡ୍ରାଗନ କାଉକୁ ଶୀଘ୍ର ଡାକ। କାଉ ତାର ସାଙ୍ଗ ଡ୍ରାଗନ କାଉକୁ ଡାକିବା ପରେ କ'ଣ ମଙ୍କି କିଙ୍ଗ ଆଉ ଡ୍ରାଗନ କାଉ ସହ ସତରେ କ'ଣ ଯୁଦ୍ଧ ହେବ ନା ନାହିଁ, ଏହି ଭିଡ଼ିଓକୁ ପୁରା ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।